ଶ୍ରୀମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଅନ୍ୟତମ। ଏହାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ଏହା ପାଳିତ ହୋଇଥାଏ। ଏହି ଅବସରରେ ଚତୁର୍ଥାମୂରତି ପହଣ୍ଡି ବିଜେରେ ଆନନ୍ଦ ବଜାର ସ୍ଥିତ ସ୍ନାନ ମଣ୍ଡପ ବେଦୀ ଉପରେ ବିରାଜମାନ କରିଥାନ୍ତି। ଏହି ସମୟରେ ଠାକୁରମାନଙ୍କର ପ୍ରସିଦ୍ଧ ଗଜାନନ ବା ହାତୀ ବେଶ ବା ଗଣେଶ ବେଶ ହୋଇଥାଏ। ସ୍ନାନ ମଣ୍ଡପରେ ବିରାଜିତ ଶ୍ରୀଜଉମାନଙ୍କର ସ୍ନାନ ନୀତି ସମ୍ପୂର୍ଣ୍ଣ ହେବା ପରେ ଗଜାନନ ବେଶ ଉପକରଣ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କୁ ଲାଗି କରାଯାଏ। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କ ସ୍ନାନ ଲୀଳା ଦର୍ଶନ କରିଥିବାରୁ ଏହି ଲୀଳାକୁ ପତିତ ପାବନ ଲୀଳା ମଧ୍ୟ କୁହାଯାଏ। 108 ସୁନା କଳସରେ ଅଭିମନ୍ତ୍ରିତ ପବିତ୍ର ଜଳରେ ଶ୍ରୀଜଉଙ୍କ ଆଦ୍ୟ ସ୍ନାନ ଲୀଳା ସମାପନ ହୋଇଥାଏ। ଏହି ଶାସ୍ତ୍ରୀୟ ସତ୍ୟକୁ ଅନୁସରଣ କରି ଆଜି ବି ସେହିପରି ସ୍ନାନଯାତ୍ରା ଅନୁଷ୍ଠିତ ହୋଇଆସୁଛି। ତେବେ ଆପଣ ଜାଣନ୍ତି କି ମହାପ୍ରଭୁଙ୍କ ସ୍ନାନ ପାଇଁ 108 ଗରା ସୁବାସିତ ଜଳ କେଉଁଠୁ ଆସିଥାଏ? ଆସନ୍ତୁ ଜାଣିବା। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଦେବୀ ଶୀତଳା ଓ ବାହନ ସିଂହଙ୍କ ମଧ୍ୟରେ ପ୍ରାଚୀନ ସୁନା କୂଅ ଅବସ୍ଥିତ। ଏହାକୁ ଅନେକ ପ୍ରଣୀତ କୂଅ ବୋଲି କୁହନ୍ତି। ଏହି କୂଅର ରକ୍ଷକ ହେଉଛନ୍ତି ମା ଶୀତଳା। ସିଂହଦ୍ୱାର ପ୍ରବେଶ ପଥରେ ଦକ୍ଷିଣ ପଟ ବେଢ଼ା ମଧ୍ୟରେ ବିରାଜିତ ପାତାଳ ସମ୍ଭୂତା ମା ଶୀତଳାଙ୍କର କେବଳ ମସ୍ତକଟି ଦେଖାଯାଏ। କଳିଯୁଗ ଶେଷରେ ଦେବୀ ସମ୍ପୂର୍ଣ୍ଣ ଆବିର୍ଭାବ ହେବେ ବୋଲି ଜନଶ୍ରୁତି ରହିଛି। ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସୁନା କୂଅରୁ ପବିତ୍ର ଜଳ ଅଣାଯାଏ। ବର୍ଷରେ ଥରେ ମାତ୍ର ସ୍ନାନ ପୂର୍ଣ୍ଣିମା ଦିନ ସୁନା କୂଅରୁ ଅଭ୍ୟନ୍ତର ପରିଷ୍କାର କରାଯାଇ ଜଳ ଅଭିମନ୍ତ୍ରିତ ହୋଇ 108 କଳସରେ ଜଳ ଅଣାଯାଏ। ଏହି ଜଳକୁ କେବଳ ସୁନା ଗୋସାଇଁ, ମୁଦିରସ୍ତ ଓ ଗରୁବଡ଼ୁ ସେବକମାନେ ଆଣିଥାନ୍ତି। ଜଳ ଆଣିସାରିବା ପରେ ପୁନର୍ବାର କୂଅକୁ ଘୋଡ଼ାଇ ଦିଆଯାଏ। ବର୍ଷେ ପର୍ଯ୍ୟନ୍ତ ଆଉ ସେ କୂଅର ଜଳ ବ୍ୟବହାର କରାଯାଏ ନାହିଁ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଠାକୁରଙ୍କ ଜନ୍ମଦିନ। ଏହି ଅବସରରେ ମହାରାଜା ଇନ୍ଦ୍ରଦମନ ଏହି ସ୍ନାନ ପୂର୍ଣ୍ଣିମା ଦିନ ସୁନା କୂଅରୁ 108 କଳସ ଜଳ ଆଣି ଠାକୁରଙ୍କୁ ସ୍ନାନ କରାଇଥିଲେ। ସୁନା କୂଅରୁ ଆସିଥିବା 108 ଗରା ଜଳରେ ହିଁ ଶ୍ରୀଜଉଙ୍କ ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଏହି କୂଅର ଅନେକ ପ୍ରକାର ପୌରାଣିକ ଗାଥା ରହିଛି। ସୃଷ୍ଟିରେ ଯେତେ ତୀର୍ଥଜଳ ଅଛି ସମସ୍ତେ ତୀର୍ଥଜଳ ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଏହି ସୁନା କୂଅକୁ ଆସିଥାନ୍ତି। ଏହି ଜଳରେ ହିଁ ଶ୍ରୀଜଉଙ୍କ ସ୍ନାନ ନୀତି ସମ୍ପୂର୍ଣ୍ଣ କରାଯାଏ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ମହାପ୍ରଭୁଙ୍କ ସ୍ନାନ ପରେ ସବୁ ତୀର୍ଥଜଳ ସୁନା କୂଅରୁ ଅନ୍ତର୍ଧାନ ହୋଇଯାଆନ୍ତି। ତେଣୁ ସେ କୂଅରୁ ଆଉ ଜଳ ବ୍ୟବହୃତ ହୋଇନଥାଏ। ଏହାର ବର୍ଷକ ପରେ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ହିଁ ଚତୁର୍ଥାମୂରତି ସ୍ନାନ ପାଇଁ ସେ କୂଅରୁ ଜଳ ଅଣାଯାଏ। ଏହା ହେଉଛି ଶ୍ରୀମନ୍ଦିର ସୁନା କୂଅର ବିଶେଷତ୍ୱ। ମହାପ୍ରଭୁଙ୍କ ହାତୀ ବେଶ ବା ଗଜାନନ ବେଶ ସମ୍ପର୍କରେ ରହିଥିବା କିମ୍ବଦନ୍ତୀ ଅନୁଯାୟୀ ପଞ୍ଚଦଶ ଶତାବ୍ଦୀରେ ମହାରାଷ୍ଟ୍ରରୁ ମହାଗଣପତ୍ୟ ସମ୍ପ୍ରଦାୟର ଶ୍ରୀ ଗଣପତି ଭଟ୍ଟ ନାମକ ଜନୈକ ବିଶିଷ୍ଟ ବ୍ରାହ୍ମଣ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ସେ ପ୍ରଭୁ ଗଣେଶଙ୍କ ବଡ଼ ଭକ୍ତ ଥିଲେ। ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରୁ ପ୍ରବେଶ କରି ସ୍ନାନ ମଣ୍ଡପରେ ଚତୁର୍ଥାମୂରତିଙ୍କୁ ଦର୍ଶନ କରି ଗଣପତି ଭଟ୍ଟ ସନ୍ତୋଷ ଲାଭ କଲେ ନାହିଁ। ନିରାଶ ମନରେ ଶ୍ରୀକ୍ଷେତ୍ରରୁ କିଛି ବାଟ ଯିବା ପରେ ମୁକ୍ତେଶ୍ୱର ନିକଟରେ ଶୂନ୍ୟବାଣୀ ଶୁଣି ପୁନଶ୍ଚ ଶ୍ରୀମନ୍ଦିରକୁ ଫେରି ଆସି ଦେଖିଲେ ଠାକୁରମାନେ ତାଙ୍କର ଇଷ୍ଟଦେବ ଗଣପତିଙ୍କ ରୂପ ଧାରଣ କରି ଧବଳ ରୂପେ ବଳଭଦ୍ର ଏବଂ କଳା ରୂପେ ଜଗନ୍ନାଥ ଶୋଭା ପାଉଛନ୍ତି। ଗଣପତି ଭଟ୍ଟ ଏହି ଦୃଶ୍ୟରେ ଦେଖି ଭକ୍ତି ବିଭୋର ହୋଇ ପଡ଼ିଲେ ଏବଂ ତତ୍କ୍ଷଣାତ୍ ଶ୍ରୀ ଜଗନ୍ନାଥଙ୍କ ଚରଣାବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ପ୍ରାର୍ଥନା କରିଥିଲେ। ଗଣପତି ଭଟ୍ଟଙ୍କ ଗଣପତି ବେଶ ଦର୍ଶନର ସ୍ମାରକୀ ସ୍ୱରୂପ ମହାପ୍ରଭୁଙ୍କ ଗଜାନନ ବେଶ ପାଳିତ ହୋଇ ଆସୁଛି। ପୁରାଣରେ ବର୍ଣ୍ଣନା ଅଛି ଯେ ଭକ୍ତମାନେ ଏହି ଦିନ ସ୍ନାନ ବେଦୀରେ ଶ୍ରୀଜଉଙ୍କୁ ଦର୍ଶନ କରନ୍ତି ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ। ଏହି ବିଶ୍ୱାସ ଅନୁଯାୟୀ ଏତେ ପରିମାଣରେ ଜଳ ସ୍ନାନ କରିବା ପରେ ମହାପ୍ରଭୁଙ୍କ ଜ୍ୱର ହୋଇଥାଏ। ଏହାପରେ ସେ 15 ଦିନ ଗୁପ୍ତରତ୍ନ ବେଦୀରେ ରହି ସେବକ ଓ ବୈଦ୍ୟମାନଙ୍କ ଦ୍ୱାରା ଚିକିତ୍ସିତ ହୋଇଥାନ୍ତି, ଯାହାକୁ ଅଣସର କୁହାଯାଏ।